ପ୍ରିୟର ପିଲାମାନେ ଆଜିର ଏହି ଗଣିତ ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ ଆଜି ଆମେ ପଢ଼ିବା ଅଙ୍କନ ଭାଗ ଆଠ ଆମେ ପୂର୍ବ କ୍ଲାସ୍ରେ ତ୍ରିଭୁଜମାନଙ୍କର ସମକ୍ଷେତ୍ରଫଳ ବିଶିଷ୍ଟ ସମଦିବା ତ୍ରିଭୁଜ ସମକୋଣୀ ତ୍ରିଭୁଜ ଅଙ୍କନ ବିଷୟରେ ପଢ଼ିଲେ ଆଉ ମଧ୍ୟ ଭୂମିକୁ ପରିବର୍ତ୍ତନ କରି କିପରି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ କରାଯିବ ତା ବିଷୟରେ ଜାଣିଲେ ଗୋଟିଏ ଚତୁର୍ଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ କିପରି ଅଙ୍କନ କରାଯିବ আমি সে সেম চতুর্ভুজর ভূমি উপর অঙ্কন করে জাঁলে দেখ এই যে চিত্রটি কু এর গোটে দত্ত চতুর্ভুজ অথারে আমি সমক্ষেত্রফল বিশিষ্ট গোটে ত্রিভুজ অঙ্কন করেছে এবি সি ডি চতুর্ভুজর ক্ষেত্রফল এ ড্যাশ বি সি ত্রিভুজর ক্ষেত্রফল সহ সমান এইটিকে আমি করে দেখিলে কিন্তু যদি গোটি চতুর্ভুজর সমক্ষেত্রফল বিশিষ্ট ত্রিভুজ অঙ্কন করা হুয়ে কিন্তু ভূমি উপরে নুহে এর গোটি কর্ণ উপরে অঙ্কন করা হুয়ে তেবে এই পদ্ধতিটার তো আমি করে পাই তাহলে তাহাকু প্রথমে আমি করে দেখা এখন দত্ত চতুর্ভুজ এবিডি এক চতুর্ভুজ এর সমক্ষেত্রফল বিশিষ্ট ত্রিভুজটি আমি অঙ্কন করা প্রথমে আমি এবি সিডি চতুর্ভুজটি অঙ্কন করা তাপরে কর্ণ সিএ ও বিডি অঙ্কন করা এবং এর ছেদবিদুর নাম ও হো বিডি রশ্মিটি কু অঙ্কন করা বিডিটি কু আমি বর্ধিত করেদেলে তাপরে ডি কেন্দ্র নেই বি ও ব্যাসার্ধ বিশিষ্ট চাপ অঙ্কন করা ଏବଂ ଯେଉଁ ବନ୍ଦୁରେ ଉକ୍ତ ଚାପ ବି ଡିଉକୁ ଛେଦ କରିବ ତା'ର ନାମ ପି ବୋଲି ଦେବା ବର୍ତ୍ତମାନ ଯେଉଁ ବି ଡି କର୍ଣ୍ଣଟିକା ଆମେ ବର୍ଦ୍ଧିତ କରିଥିଲେ ତା ଉପରେ ଯେଉଁ ଚାପଟି ଅଙ୍କନ କଲେ ଡିପି ଗୋଟିଏ ରେଖାଖଣ୍ଡ ଅଙ୍କନ କଲେ ଯାହାର ଦୈର୍ଘ୍ୟ ବିଓର ଦୈର୍ଘ୍ୟ ସହିତ ସମାନ ବିଓର ଦୈର୍ଘ୍ୟ ଏବଂ ଡିପିର ଦୈର୍ଘ୍ୟ ସମାନ କରି ଆମେ ଅଙ୍କନ କଲେ ତାପରେ ଆମେ ପି ସି ଓ ପି ଏ ରେଖାଖଣ୍ଡ ଅଙ୍କନ କରିବା ବର୍ତ୍ତମାନ ଆମ ଗୋଟିଏ ତ୍ରିଭୁଜ ପାଇଲେ ପି ସି ଏ ଗୋଟିଏ ତ୍ରିଭୁଜ ଅଟେ ଏହି ତ୍ରିଭୁଜର କ୍ଷେତ୍ରଫଳ

তবে এই চতুর্ভুজটির ক্ষেত্রফল এই ত্রিভুজটির ক্ষেত্রফল সব সমান হয়ে যাব বর্তমান লক্ষ্য কর এ বি ও ত্রিভুজ এবং এ পি ত্রিভুজ মধ্যে বি ও ও ডি পি দুইটি যাক ভূমি দুইটি যাক ত্রিভুজর ভূমি সান আউ সে গোটি শীর্ষবিন্দু এ ঘটে তেমন উচ্চতা সমান তেণু এ বি ও ত্রিভুজর ক্ষেত্রফল এপি ডি ত্রিভুজর ক্ষেত্রফল সহ সমান হব সেইপরি বি ও সি ত্রিভুজ এবং ডি পি সি ত্রিভুজ মধ্যে সেকর ভূমি বিও এবং ডিপি যা কি ভূমি সান সান ভূমি উপরে অবস্থিত আউথ গোটি শীর্ষবিদু সি উপরে অবস্থিত তেমন বি ও সি ত্রিভুজর ক্ষেত্রফল এবং ডিপি সি ত্রিভুজর ক্ষেত্রফল সান হব তে এ বি ও ত্রিভুজর ক্ষেত্রফল ও বি ও সি ত্রিভুজর ক্ষেত্রফল সমষ্টি পি এ ডি ত্রিভুজর ক্ষেত্রফল ও পি ডি সি ত্রিভুজর ক্ষেত্রফল সমষ্টি সহ সান হব তেণু আমি যদি দুইটি যাক পারে এ ডি সি ত্রিভুজর ক্ষেত্রফল जोग पाइबा ए बी सी डी क्षेत्र र क्षेत्रफल कहाँ सहित समान हे एपिसि त्रिभुज र क्षेत्रफल सहित समान हे तपा विडी भूमि उप गोटे चतुभुजर समक्षेत्रफल विशिष्ट अंकन त्रिभुजि अङ्कन गरिपारपरि वर्तमान एसिए एसी, एसी कर्ण उप आम गोटि समक्षेत्रफल विशिष्ट त्रिभुज अंकन कले सहीपरि विडी को भूमि नै ବି ଡି ଉପରେ ମଧ୍ୟ ଗୋଟିଏ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜଟିଏ ଅଙ୍କନ କରିପାରିବା ବର୍ତ୍ତମାନ ଗୋଟିଏ ଗଣିତ କରି ଦେଖିବା ଏ ବି ସି ଡି ଚତୁର୍ଭୁଜ ଅଙ୍କନ କର ଯେପରି ଏ ବି ପାଞ୍ଚ ସେଣ୍ଟିମିଟର ବି ସି ସାତ ସେଣ୍ଟିମିଟର ସି ଡି ନଅ ସେଣ୍ଟିମିଟର ଡିଏ ଦଶ ସେଣ୍ଟିମିଟର ବି କୋଣ ଶହେ କୋଡ଼ିଏ ଡିଗ୍ରୀ ଏବଂ ବି ଡି ପି ଆମକୁ ଅଙ୍କନ କରିବାକୁ ପଡ଼ିବ ଅର୍ଥାତ୍ ବି ଡ଼ି ପି ତ୍ରିଭୁଜ ଆମେ ଅଙ୍କନ କରିବା ଯାହାର କ୍ଷେତ୍ରଫଳ ଚତୁର୍ଭୁଜର କ୍ଷେତ୍ରଫଳ ସହ ସମାନ ହେବ ପ୍ରଥମେ ଆମେ ଏ ବିସିଟି ଚତୁର୍ଭୁଜଟି ଅଙ୍କନ କରିବା ତାହେଲେ କ'ଣ କରିବା ପ୍ରଥମେ ବି ସି ନେବା ବି ସି ସାତ ସେଣ୍ଟିମିଟର ବିସି ନେଲେ ସାତ ସେଣ୍ଟିମିଟର ତାପରେ ବି କଣ ଦେଇଛି ଶହେ କୋଡ଼ିଏ ଡିଗ୍ରୀ तेल बी रे बी को शहे कोड़े डिग्री अंकन तापरे शहकोड़े बी कौ शेकोड़े डिग्री अंकन कले पच ए बी रो दर्घ्य କାଟିଦେଲେ ଏ ବି ପାଞ୍ଚ ସେଣ୍ଟିମିଟର ବର୍ତ୍ତମାନ ସିଡ଼ିର ଦୈର୍ଘ ହେଉଛି ନଅ ସେଣ୍ଟିମିଟର ସିରୁ ଡି କାଟିବା ନଅ ସେଣ୍ଟିମିଟର ତାପରେ ଏରୁ ଡି କାଟିବା ଦଶ ସେଣ୍ଟିମିଟର ଆମେ ଏଠାରେ ଡି ବିନ୍ଦୁଟି ପାଇଲେ ଆଗ ଆମେ ଚତୁର୍ଭୁଜ ଏ ବି ସିଡ଼ି ଚତୁର୍ଭୁଜଟିକୁ ଅଙ୍କନ କଲେ ଏକୁ ଡିକୁ ଯୋଗ କରିବା ସିକୁ ଡିକୁ ଯୋଗ କଲେ ପାଇଲେ ଏ ବିସି ଚତୁର୍ଭୁଜ ଆମକୁ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ବି ଡି ପି ତ୍ରିଭୁଜ ଅଙ୍କନ କରିବାର ଅଛି ତାମାନେ ବି ଡି ଭୂମି ରହିବ ଆଉ ତ୍ରିଭୁଜଟି ଅଙ୍କନ ହେବ ତେବେ ଆମେ କ'ଣ କରିବା ଏ ସି କର୍ଣ୍ଣକୁ ଯୋଗ କରିବା ବଢ଼େଇ ଦେବା ଏ ସି କର୍ଣ୍ଣକୁ ଯୋଗ କରିକି ତାକୁ ବର୍ଦ୍ଧିତ କରିବା ଏ ସି ରଶ୍ମିଟି ବର୍ତ୍ତମାନ ଅଙ୍କନ କରିବା বিডি কণটি যোগ করা এর ছেদবি নাম মনে কর ও তাহলে বর্তমানে আমি কবর সি ও যে সেই ব্যসার্ধর চাপ নিও ব্যাসার্ধর চাপ ন বিন্দু রটি কাটবা এ বিন্দু ব্যাসার্ধ নিয়ে এর নাম পি অর্থাৎ সি ওর দৈর্ঘ্য এ পি র

ପିଭି ଡି ତ୍ରିଭୁଜର କ୍ଷେତ୍ରଫଳ ଇଏ ହେଉଛି ଆମର ଆବଶ୍ୟକ ତ୍ରିଭୁଜ ଯାହାର କ୍ଷେତ୍ରଫଳ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ସହ ସମାନ କାହିଁକି ଆମେ ବର୍ତ୍ତମାନ ପ୍ରମାଣ କରିକି ଦେଖିଥିଲେ ଏହି ତ୍ରିଭୁଜଟିର କ୍ଷେତ୍ରଫଳ କାହିଁକି ସମାନ ହେଲା କାରଣ ଏଇ ଯେଉଁ ଏ ବି ଡି ତ୍ରିଭୁଜଟି এই ত্রিভুজটি আছে এই অ্রিভুজ মধ্যে এবি ডি ত্রিভুজ অতুর্ভুজ মধ্যে এবি ডি ত্রিভুজটি আছে অেয় এই দুটি কমন আপট যে এপি বি ত্রিভুজর ক্ষেত্রফল বি ও সি ত্রিভুজর ক্ষেত্রফল সহ সামান এমানে এমান ভূমি সান সিও সহিত এপি সান আোটি শীর্ষবিদু তখন উচ্চতা সামান সেইপি পি এ ডি ত্রিভুজর ক্ষেত্রফল সি ও ডি ত্রিভুজর ক্ষেত্রফল সহ সমান কারণ ভূমি সমান এপি আউ আি ও আছে শীর্ষবিন্দু ডি ডি উপরে সে গোটি শীর্ষবিন্দু ডি যা ফলে সে উচ্চতা সমান তেমন এই যে ক্ষেত্রটির ক্ষেত্রফল এপর ত্রিভুজটি ক্ষেত্রফল এই বি ও সি এবং ডিও সি ত্রিভুজর ক্ষেত্রফল সহ যথাক্রমে সমান তেমন এই দুইটি ক্ষেত্রের ক্ষেত্রফল এই দুইটি ক্ষেত্রের ক্ষেত্রফল সমষ্টি সহ সমান তেণু আমার এ বি সি ডি চতুর্ভুজর ক্ষেত্রফল পি বি ডি ত্রিভুজর ক্ষেত্রফল সহ সমান ତ ଏହିପରି ଭାବେ ଆମେ ଗୋଟିଏ ଚତୁର୍ଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜଟିଏ ଅଙ୍କନ କରିପାରିବା କୌଣସି ଦତ୍ତ ତ୍ରିଭୁଜ ସହ ସମେତ୍ରଫଳ ବିଶିଷ୍ଟ ଏକ ଆୟତ କ୍ଷେତ୍ର ଅଙ୍କନ କରିବାକୁ ହେବ ଏ ବି ସି ଏକ ଦତ୍ତ ତ୍ରିଭୁଜ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଆୟତ୍ କ୍ଷେତ୍ରଟିଏ ଅଙ୍କନ କରିବା ତାହେଲେ ପ୍ରଥମେ ଆମେ କ'ଣ କରିବା ତ୍ରିଭୁଜଟିକୁ ଅଙ୍କନ କରିବା ଏ ବି ସି ତ୍ରିଭୁଜଟିକୁ ଅଙ୍କନ କରିବା ତା'ପରେ ଶୀର୍ଷ ବିନ୍ଦୁ ଏରୁ ବି ସି ଭୂମି ପ୍ରତି ଗୋଟିଏ ଏଡ଼ି ଲମ୍ବ ଅଙ୍କନ କରିବା

एउ विपि रश्मिटी होला एहा विसि प्रति लम्ब होला वर्तमान आमे एक्स वाई जो अंकन अङ्कन गरि समुदिखण्डको समान जो ए र समुद्धिटी ता प, पी पी की प, पी पी ता छेद पी जगह छेद गरि तेणु आमे क्यू अंश क्यू अंश गए छदन गरेको जहाँकि विसि सहित समान मसि सहित समान कि पिरु पिक्यु छे्छेदान सिओ क्यू को যোগ যোগা বর্তমানে আমি গোটিয়ে আয়তক্ষেত্র পাইলে পিবি সি ক্যু এক আয়ত যাহার ক্ষেত্রফল এ বি সি ত্রিভুজর ক্ষেত্রফল সঙ্গে সামান কেইকি কারণ ত্রিভুজর ক্ষেত্রফল হচ্ছে হাফ ভূমি গুণন উচ্চতা এখানে আমি উচ্চতা অধা করেদেলে ত্রিভুজর ক্ষেত্রফল উচ্চতা অধা কলে তেম হাফ উচ্চতা হয়েগাল আমার সে আয়ত ক্ষেত্রের প্রস্থ এবং তার ভূমিটি হয়েগাল আয়তক্ষেত্রর দৈর্ঘ্য তেমন আয়ত ক্ষেত্রফল হচ্ছে দৈর্ঘ্য গুণন প্রস্থ ଆଉ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ତେଣୁ ଆମେ ଆୟତ୍ତ କ୍ଷେତ୍ରର କ'ଣ କଲେ ଦୈର୍ଘ୍ୟଟିକୁ ଭୂମି ସହିତ ସମାନ କରିଦେଲେ ଏବଂ ପ୍ରସ୍ଥଟିକୁ ଉଚ୍ଚତାର ଅର୍ଦ୍ଧେକ ସହିତ ସମାନ କରିଦେଲେ ତେଣୁ ତ୍ରିଭୁଜର କ୍ଷେତ୍ରଫଳ ଏବଂ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ହୋଇଗଲା ଆଉ ଗୋଟିଏ ଉପାୟରେ ମଧ୍ୟ ଆମେ ସମକ୍ଷେତ୍ରଫଳ ବିଶିଷ୍ଟ ଆୟତ୍ତ କ୍ଷେତ୍ର ପାଇପାରିବା ଏଠାରେ ଆମେ ଉଚ୍ଚତାକୁ ସମଧି ଖଣ୍ଡ କରୁଛେ ଆମେ ଭୂମିକୁ ସମଧି ଖଣ୍ଡ କଲେ ମଧ୍ୟ

সেমি সেটিমিটর এপরে এ বি বাহুর দৈর্ঘ্য হোক আঠ সেটিমিটর তুমি আঠ এ চাপ এ এসি বাহুর দৈর্ঘ্য হচ্ছে পাঁচ সেটিমিটর তাহলে আমি সি বর্তমান আমি তিনোটি বাহু দত্তিলে ত্রিভুজ অঙ্কন কমি করা যায় দেখলে ଏହାକୁ ସିକୁ ଯୋଗ କଲେ ଆଉ ଏ କୁ ବି କୁ ଯୋଗ କରିବା ଏହା ହେଉଛି ଏ ବି ସି ତ୍ରିଭୁଜ ଆମକୁ କୁହାଯାଇଛି ଯେ ବି ସି ଉପରେ ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ଆୟତ୍ତ କ୍ଷେତ୍ର ଅଙ୍କନ କରିବା ତାହେଲେ ପ୍ରଥମେ ଆମେ କ'ଣ କରିବା ଆମେ ଗୋଟିଏ ସମାନ୍ତର ସରଳରେଖା ଅଙ୍କନ କରିବା ଆମେ ଭୂମିକି ସମରୀକ୍ଷଣ କରିପାରିବା ବା ଉଚ୍ଚତାକୁ ମଧ୍ୟ ସମରୀକ୍ଷଣ କରିପାରିବା ଆମେ ପ୍ରଥମେ ଗୋଟିଏ ସମାନର ଶରଳରେଖା ଅଙ୍କନ କରିବା ଏ ମଧ୍ୟ ଦେଇ ଗୋଟିଏ ସମାନର ଶରରେଖା ଅଙ୍କନ କରିବା ତାହେଲେ ଗୋଟିଏ ଚାପ ନେଲେ ଆମେ ସେ ବିନ୍ଦୁରେ ସମାନ ଚାପ ଏ ବିନ୍ଦୁରେ ନେଲେ ସମାନ କୋଣଟିକୁ ସେଠି ଉଠାଇବା ସେ ବିନ୍ଦୁରେ କୋଣ ଯେତିକି ଆମର ଏ ବିନ୍ଦୁର କୋଣର ପରିମାଣ ସେତିକି ନେବା ତାପରେ ଆମେ ଜଏନ୍ କରିଦେବା ଏହାକୁ ଯୋଗ କଲେ ଆମେ ଗୋଟିଏ ସମାନ୍ତର ସରଳରେଖା ପାଇବା ସମାନ୍ତର ସରଳରେଖାଟିଏ ଅଙ୍କନ କଲେ ବର୍ତ୍ତମାନ ଆମର କହିଛି ଯେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ଆୟତକ୍ଷେତ୍ର ଅଙ୍କନ କରିବା ତାହେଲେ ଆମେ ଭୂମିଟିକୁ ସମାଧିଖଣ୍ଡ କରିପାରିବା ବା ଉଚ୍ଚତାକୁ ସମାଧିଖଣ୍ଡ କରିପାରିବା ସେତେବେଳେ ଉଚ୍ଚତାକୁ ସମୁଦିଖଣ୍ଡ କରିକି ଦେଖାଇଥିଲି ବର୍ତ୍ତମାନ ଭୂମି ସମଧିଖଣ୍ଡ କରିକି ଦେଖିବା ଭୂମି ବି ସି ଭୂମିକି ଆମେ ସମଦୀକ୍ଷଣ୍ଡ କରିଦେବା ତା ପୂର୍ବ ଚିତ୍ରଟିରେ ଉଚ୍ଚତା ସମଦୀଖଣ୍ଡ କରିକି କରିଥିଲେ ସମକ୍ଷେତ୍ର ପ୍ରବଶିଷ୍ଟ ଆୟତକ୍ଷେତ୍ର ବର୍ତ୍ତମାନ ଆମେ ଭୂମି ସମଦୀଖଣ୍ଡ କରିକି ସମକ୍ଷେତ୍ର ପ୍ରବଶିଷ୍ଟ ଆୟତକ୍ଷେତ୍ରଟି ଅଙ୍କନ କରିବା ତାହେଲେ ଆମେ ବିସି ଭୂମିକୁ ସମଦୀଖଣ୍ଡ କଲେ ବର୍ତ୍ତମାନ ସମଦୀଖଣ୍ଡ କଲାପରେ ବି ସିକୁ ଏହା ଯେଉଁଠାରେ ଛେଦ କଲା ମନେକର ତା'ର ନାମ ଦେଲେ ଆମେ ଡି ଏଇ ଡି ହେଉଛି ଆୟ ଡି ସି ଭୂମିକୁ आम आयत क्षेत्र भूमि नहींपरि भूमि की आयत क्षेत्र भूमि नहीं कारण विडी आउ डीसी तर्घ्य हूँ सामान मनकर चाहचे आम कौन कर डी आयत आयत् भूमि तेज तार विपरीत बाहू सयत क्षेत्र वि डी जो चाप नहीं आम यूँ अंकन कलेक् इधर जाओ जो काट एफ धर जाओ बर्तमान आम एफ आउ बी को ଯୋଗ କରିବା ତାହେଲେ ଆମର ବି ଡି ଏଫ୍ ହେଉଛି ଆବଶ୍ୟକ ଆୟତ କ୍ଷେତ୍ର ଯାହାର କ୍ଷେତ୍ରଫଳ କାହା ସହିତ ସମାନ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ କାହିଁକି କାରଣ ଆମେ ଜାଣିଛେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ତ ମାନେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ବି ଡି ଇଣ୍ଟୁ ବି ଏଫ୍ କିନ୍ତୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍

ସି କ'ଣ ଦେଇଛି ନବେ ଡିଗ୍ରୀ ଏବଂ ଏହାର ପରିସୀମା ଦତ୍ତ ଅଛି ପରିସୀମା ମାନେ ତିନି ବାହୁ ସମଷ୍ଟି ଅର୍ଥାତ ଏଇ ଏ ବି ବାହୁ ସହିତ ଯଦି ସମ୍ମାନ କରିକି ଆମେ ବି ଏକ୍ସ ବାହୁ ନେଉଛେ ତାହେଲେ ଆଉ ଏପଟେ ସେମିତି ଏସ୍ସି ସହିତ ସମାନ କରିକି ଯଦି ସି ୱାଇ ବାହୁ ନେଉଛେ ତେବେ ଏକ୍ସ ୱାଇ ହେବ ତ୍ରିଭୁଜର ପରିସୀମା ତାହେଲେ ଆମେ ଗୋଟିଏ ବଡ଼ ତ୍ରିଭୁଜଟି ପାଉଛେ ଆଗ ତ୍ରିଭୁଜଟି ଅଙ୍କନ କରିବା ତା'ପରେ ସମକ୍ଷେତ୍ର ବିଶିଷ୍ଟ ଆୟତ କ୍ଷେତ୍ର ଅଙ୍କନ କରିବା बा दुई गुण क्षेत्रफल विशिष्ट आयत अंकन अङ्कन त्रिभुज अंकन अङ्कन गर्म्री परिसीमा जोडिए केणु अनि वर्तमान कि त्रिभुजर ए परिसीमा जुन आम तेबै ए गोटे बाहु एपट सी वाई सहित समान एपट बाहुटी ए बी एक्स सहित समान तपाईँ एक समधि त्रिभुज ए सी वाई गोटे समधि त्रिभुज आम जान्छे समधि भाउ त्रिभुज र भूमिसम्म खण्डकट दिए शीर्षबिन्दुमा जाएपरिपट ତ୍ରିଭୁଜଟିର ମଧ୍ୟ ସମୂମି ସମାଧି ଖଣ୍ଡ ଶୀର୍ଷ ବି ବିନ୍ଦୁ ଦେଇଯିବ ତାହେଲେ ଆମେ ଯଦି ଏ ଏକ୍ସ ୱାଇ ତ୍ରିଭୁଜଟିକୁ ପ୍ରଥମେ ଅଙ୍କନ କରିବା ତା'ପରେ ଏଏକ୍ସ ଆଉ ଏୱାଇକୁ ସମାଧି ଖଣ୍ଡ କରିବା ତେବେ ଆମେ ବି ସି ବିନ୍ଦୁ ପାଇପାରିବା ଏବଂ ଏ ବି ସି ତ୍ରିଭୁଜ ଅଙ୍କନ କରିପାରିବା ତାହେଲେ ପ୍ରଥମେ ଆମେ କ'ଣ କରିବା ପ୍ରଥମେ ଆମେ ଏକ୍ସୱାଇ ନେବା ଏକ୍ସ ୱାଇ ଯାହାର ଦୈର୍ଘ୍ୟ ହେଉଛି ବାର ସେଣ୍ଟିମିଟର ବାର ସେଣ୍ଟିମିଟର ଦୈର୍ଘ ବିଶିଷ୍ଟ ଗୋଟିଏ ଏକ୍ସୱାଇ ରେଖାଖଣ୍ଡ ଅଙ୍କନ କଲେ ଯାହା ହେଉଛି ତ୍ରିଭୁଜର ପରିସୀମା ଏହାପରେ ଆମକୁ ଏ ଏକ୍ସ ୱାଇ ତ୍ରିଭୁଜ ଅଙ୍କନ କରିବାକୁ ଅଛି ଏଇ ଯଦି ଦୁଇଟିଯାକ ବାହୁ ସମାନ ତେବେ ଏଇ ଦୁଇଟିଯାକ କୋଣ ମଧ୍ୟ ସମାନ ଷାଠିଏ ଡିଗ୍ରୀ ହେଉଛି ଏହାର ବହିସ୍ତକୋଣ ବହିସ୍ତକୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହ ସମାନ ତେବେ ଏ ଯଦି ଷାଠିଏ ଡିଗ୍ରୀ ଏ ଦୁଇଟି କୋଣର ପରିମାଣ ଯଦି ସମାନ ତେବେ ଇଏ ହେବ ତିରିଶ ଡିଗ୍ରୀ ଇଏ ମଧ୍ୟ ହେବ ତିରିଶ ଡିଗ୍ରୀ ସେହିପରି ଏଇ କୋଣଟି ଯଦି ନବେ ଡିଗ୍ରୀ ତେବେ ଏଇ ୱାଇ କୋଣଟି ହେବ ପଇଁଚାଳିଶ ଡିଗ୍ରୀ ଏଇ କୋଣଟି ମଧ୍ୟ ହେବ ପଇଁଚାଳିଶ ଡିଗ୍ରୀ ପ୍ରତ୍ୟେକ ସମାନ ତେଣୁ ଆମେ କ'ଣ ଅଙ୍କନ କରିବା ଏକ୍ସ କୋଣର ପରିମାଣ ତିରିଶ ଡିଗ୍ରୀ ଆମେ ଅଙ୍କନ କରିବା ପ୍ରଥମେ ଏକ୍ସ କୋଣର ପରିମାଣ ଅଙ୍କନ କରିବା ତିରିଶ ଡିଗ୍ରୀ କାହିଁକି ଏଇଟା ହେଉଛି ତାର ଅଧା ଏକ୍ସ କୋଣର ପରିମାଣ ବି କୋଣର ଅଧା ଯାହାବି ଭୂମିର କୋଣ ଦୁଇଟି ଦେଇଥିବ ଆମେ ତାର ଅର୍ଦ୍ଧକ ଅଙ୍କନ କରିବା ପରିସୀମାରେ ଏପଟେ ସି କୋଣର ପରିମାଣର ଅଧା ଅଙ୍କନ କରିବା ୱାଇରେ ସି କୋଣର ପରିମାଣ ଅଛି ନବେ ଡିଗ୍ରୀ ତେଣୁ ଆମେ ତାର ଅଧା ପଇଁଚାଳିଶ ଡିଗ୍ରୀ ଅଙ୍କନ କରିବା ପ୍ରଥମେ ନବେ ଡିଗ୍ରୀ ଅଙ୍କନ କରିବା ତାପରେ ତାକୁ ଅଧା କରିବା ଏପଟେ ତିରିଶ ଡିଗ୍ରୀ ଅଙ୍କନ କରିବା ତାପରେ ଏହାର ଅଧା କରିବା ନବେ ଡିଗ୍ରୀର

ସମଧି ଖଣ୍ଡକ ରେଖା ଅଙ୍କନ କରିବା ଏ ବିନ୍ଦୁରୁ ଦୁଇପଟ ଚାପ ଟାଣିବା ଏବଂ ସି ବିନ୍ଦୁରୁ ଦୁଇପଟ ଚାପ ଟାଣିବା ଏକ୍ସର ଆମେ ସମଧି ଖଣ୍ଡକ ରେଖା ଅଙ୍କନ କଲେ ଏହା ଯେଉଁ ବିନ୍ଦୁର ଛେଦ କଲା ଏହା ହେଉଛି ଆମର ବି ବିନ୍ଦୁ ସେହିପରି ଏ ୱାଇର ସମଧି ଖଣ୍ଡକ ରେଖା ଅଙ୍କନ କରିବା ୱାଇ ବିନ୍ଦୁରୁ ଦୁଇଟି ଚାପ ନେଲେ ଏବଂ ଏ ବିନ୍ଦୁରୁ ଦୁଇଟି ତାପନ ହେଲେ ଏହାର ମଧ୍ୟ ସମୁଦ୍ରିକା ଅଙ୍କନ କରିବା ଏହା ଯେଉଁ ଯେଉଁ ବିନ୍ଦୁରେ ଏକ୍ସୱାଇକୁ ଛେଦ କଲା ସେହି ବିନ୍ଦୁଟା ନାମ ହେଲା ସି ବର୍ତ୍ତମାନ ଆମେ ଏ ବି ସି ତ୍ରିଭୁଜ ଅଙ୍କନ କଲେ ସି ସ୍କେଚ୍ ପେନ୍ରେ କରୁଛେ ତେଣୁ ଟିକେ ମୋଟା ହେଇଯାଉଛି ତୁମେମାନେ ପେନସିଲ୍ରେ କରିବ ପୁରା ସରୁ ମୁନ କରିକି ତାହେଲେ ପରିଷ୍କାର ଚିତ୍ର ହେବ

र दुई गुण त्रिभुजर क्षेत्रफल र सम क्षेत्रफल होला आमु तार को उच्चताको अधाएको पर्ड कारण त्रिभुजर क्षेत्रफल भूमि भूमिगुण उच्चता कि आयत क्षेत्र क्षेत्रफल हुन्छ दर्घगुण र प्रस्तुत जति दुई गुण क्षेत्रफल विशिष्ट क्षेत्र टिए आम अङ्कन चाहछे ते भूमि आ उच्चताको अधा गरिानी केवल आमे कि गए समान्तर सरलेखा अङ्कन से समान भूमि समान उच्चता नि आयत क्षेत्र टे अङ्कन गरिदेवा समे गए बिन्दुमा समान्तर सरलेखा अङ्कन गर्ुले आग्र ଏକାନ୍ତର କୋଣ ସମାନ କରିକି ପ୍ରଥମେ ଏ ବିନ୍ଦୁରେ ଗୋଟେ ଏକାନ୍ତର କୋଣ ସମାନ କରିକି ଆମେ ବି କୋଣ ଟିକି ମାପିକି ପକାଇଲେ ଏଠି ଏ ବିନ୍ଦୁ ଉପରେ ଏଇ ଷାଠିଏ ଡିଗ୍ରୀଟିକୁ ଆମେ ଏ ବିନ୍ଦୁରେ ଅଙ୍କନ କଲେ ତାହେଲେ ଆମେ ଗୋଟେ ସମାନର ସରଳରେଖା ପ୍ରଥମେ ଅଙ୍କନ କଲେ ଏକ୍ସୱାଇ ସହିତ ସମାନର କରି ଏ ବିନ୍ଦୁ ଦେଇ ଗୋଟିଏ ରେଖାଖଣ୍ଡରେ ଅଙ୍କନ କଲେ ତାପରେ ଆମେ ବର୍ତ୍ତମାନ ଗୋଟିଏ ବାହୁ ପାଇଗଲେ ଆୟତ କ୍ଷେତ୍ରର ଏ ସି ହେଉଛି ଗୋଟିଏ ବାହୁ ତାହେଲେ ଆମର ବି ସି ମାପ ଯେତିକି ଆୟତ କ୍ଷେତ୍ରର ବିପରୀତ ବାହମାନ ସମାନ ବି ସିର ମାପ ଯେତିକି ଆମେ ଏରୁ କାଟିଦେଲେ ଇ ବର୍ତ୍ତମାନ ବି ଆଉ ଇ କୁ ଯୋଗ କରିବା ତାହେଲେ ଆମର ଆବଶ୍ୟକୀୟ ଆମ ଆବଶ୍ୟକ ଆୟତ କ୍ଷେତ୍ରଟି କିଏ ଏ ସି ବିଇ ହେଉଛି ଆମର ଆୟତ କ୍ଷେତ୍ର ଯାହାର କ୍ଷେତ୍ରଫଳ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳର କେତେ ଗୁଣ ଦୁଇ ଗୁଣ अमें बी को ई को जोग करिए कथा। अमें बी रू सी को मापिले पीले काट के करी। ऐठे हो को E को जोग करिए कथा। मोटी बंका कही जाइ ची। B को जोग करीबा। ताला अम्मा रहो बो। A C B e, आयत क्षेत्र अ A C B E A C, B, e, आयत क्षेत्र जहाँ क्षेत्रफल क्षेत्र फल हो ची। A B C त्रिभुज रख क्षेत्र रो। दो गुना।

ଏ ଓ ବି ବିନ୍ଦୁରେ ଦୁଇଟି ସମାନ ପରିମାଣ ବିଶିଷ୍ଟ କୋଣ ଅଙ୍କନ କରିବା ଏଠାରେ ଦେଖ ଏକ୍ସ ଏ ବି ଗୋଟିଏ କୋଣ ଏବଂ ୱାଇ ବି ଏ ଗୋଟିଏ କୋଣ ଏ ଦୁଇଟି ଯାକ କୋଣର ପରିମାଣ ସମାନ ଏକ୍ସରୁ କୌଣସି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ଦୁଇଟି ସର୍ବସମ୍ମ ଅଂଶ ଏ ପି ୱାନ୍ ଓ ପି ୱାନ୍ ପି ଟୁ ଛେଦ କରିବା ମାନେ ଏ ବିନ୍ଦୁରୁ ଏ ପି ୱାନ୍ ଯେତିକି ଚାପ ନେବା ପି ୱାନ୍ ପି ଟୁ ସେତିକି ଚାପ ନେବା ସେହି ସମାନ ଚାପ ଆମେ ତଳେ ବିନ୍ଦୁରୁ ମଧ୍ୟ ଅଙ୍କନ କରିବା

তাহলে বর্তমান আমার এবি রেখাখণ্ডটি তিন ভাগে বিভক্ত হল এই তিনোটি যাকে সমান অটে কারণ আমি জাগি এমানে হোক এ এক্স সামান্তর বি ওয়াই আউ তার ছেদিত সব গোটে জায়গায় যদি ছেদিত অংশ সমান তাহলে অন্য সান্তর সরলেখার মধ্যে ছেদিত অংশ সমান থাকে বর্তমানে আমি যে অঙ্কনটি কলে তাহা এ বি রেখাখণ্ডটি সমান ভাগে বিভক্ত কলা গোটি আমি যদি এম আউ এন বিন্দুর ছেদ করুচ পি ওয়ান ক্যু টু এম বিন্দুর ছেদ করুচি ପି ଟୁ କ୍ୟୁ ୱାନ୍ ଏହାକୁ ଏନ୍ ବିନ୍ଦୁ ଛେଦ କରୁଛି ତେବେ ଆମେ ତିନୋଟି ସମାନ ଭାବେ ଛେଦିତ ହୋଇଥିବା ଅଂଶ ପାଉଛେ ଯାହାକି ଏମ୍ ଏମ୍ଏନ୍ ଓ ଏନ୍ ବି ଅଟେ ଏ ତିନୋଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ଅଟେ ଆମେ ଗୋଟିଏ କୋଶ୍ଚିନ୍ ଦେଖିବା ଏଗାର ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏ ବି ରେଖାଖଣ୍ଡକୁ ଆମେ ଟାଣି ତାହାକୁ ପାଞ୍ଚ ସର୍ବସମ୍ମ ଅଂଶରେ ବିଭକ୍ତ କରିବା ତାହେଲେ ଆମେ କ'ଣ କରିବା ଗୋଟିଏ ରେଖାଖଣ୍ଡ ଦେଇଛି ଏ ବି ଯାହାର ପରିମାଣ ଦେଇଛି ଏଗାର ସେଣ୍ଟିମିଟର ଆମେ ତାକୁ ପାଞ୍ଚଟି ଅଂଶରେ ବିଭକ୍ତ କରୁଛେ ତାହେଲେ ଆମେ ପ୍ରଥମେ କ'ଣ କରିବା ଏଗାର ସେଣ୍ଟିମିଟରର ଗୋଟିଏ ରେଖାଖଣ୍ଡ ନେବା ତାର ଦୁଇ ପଟପାର୍ଶ୍ୱରେ ଉପରେ ଏବଂ ତଳେ ଦୁଇଟି କୋଣ ଅଙ୍କନ କରିବା ଆମେ ଆଗ ଏଗାର ସେଣ୍ଟିମିଟରର ଗୋଟିଏ ରେଖାଖଣ୍ଡ ନେଲେ ଏହା ହେଉଛି ଏ ବି ଏବଂ ଏ ବିନ୍ଦୁରେ ଯେଉଁ କୋଣ ଅଙ୍କନ କରିବା ମାନଙ୍କର ଆମେ ଷାଠିଏ ଡିଗ୍ରୀ କୋଣ ଅଙ୍କନ କଲେ ସହଜ ହେବ ତାହେଲେ ବି ସ୍ଥାନରେ ଆମେ ସେହି ଏକା କୋଣ ଅଙ୍କନ କରିବା তাহলে এ বিন্দুরে আমি যে কোণ অঙ্কন করছে তা নাম ধর বি এক্স এবং বিন্দুরে যে কোণ অঙ্কন কলে তার নাম দেবা বি ওয়াই আমি ভাগে বিভক্ত করি আমি গোটে সান চাপ ন যেকোনো চাপ নামে চারোটি চাপ এপটে টান কেকি কারণ মধ্যভাগের চারিখণ্ড কলে টোটাল ৰেখাখণ্ড টি পাঁচ ভাগ হৈ যাব এক দুইটি টানিলে তিনিটি টানিলে সমান চাপ এপে যি চাপ নাবা সপটে সেই চাপ নাবা এপটে চাৰোটি চাপিলে এপটে মাছ চাৰোটি চাপাইৰ চাৰিটি চাপছৰে চাৰিটা চাপ বিৰে আমি চাৰিটি চাপ নেলে মনেকৰ পি ৱান পি টু পি থ্ৰী পি ফ'ৰ নে এপটে ক্যু ৱান কু টু কু থ্ৰী কু ফ'ৰ নেলে ত'লে পি ফ'ৰ কু क्यून सहित तो जो करवा तापर थ्री को क्यू थ्री सहित योगक पी P2 को क्यू फोर सहित योगक बर्तमान ए बी आमर देख एम एन ओ पी एम एम एन एनओ ଓ ପି ପି ବି ଏ ସମସ୍ତ ମାନ ସମସ୍ତ ରେଖାଖଣ୍ଡର ଦୈର୍ଘ୍ୟ ସମାନ ଏହା ଏକ ଦୁଇ ତିନି ଚାରି ପାଞ୍ଚ ପାଞ୍ଚ ଭାଗରେ ବିଭକ୍ତ ହେଲା ଏହିପରି ଆମେ ରେଖାଖଣ୍ଡକୁ ପାଞ୍ଚଟି ସର୍ବସମ୍ମ ଅଂଶରେ ପରିଣତ କରିପାରିବା ତେବେ ଆଜି ଆମେ କ'ଣ ପଢ଼ିଲେ ଆଜି ଆମେ ଗୋଟିଏ ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ କରି ଜାଣିଲେ ଏବଂ ଗୋଟିଏ ଚତୁର୍ଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ କଲେ ଗୋଟିଏ ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ଆୟତ୍କ୍ଷେତ୍ର ମଧ୍ୟ ଅଙ୍କନ କରିବା ଶିଖିଲେ ଆଉ ମଧ୍ୟ ଗୋଟିଏ ରେଖାଖଣ୍ଡକୁ ଟାଣି त पाँच टी सर्वसम्म अनुसार विभक्त आमे एबे देखिले आमे विभिन्न जेणी रेखाखण्डको जतिोटि सर्वसम्म अनुसार चाहिँ त्यो आमे विभक्त गरिक त प्रश्न रे जो आम बहिर जो प्रश्न अछि से उत्तर गुडिक रे प्रैक्टिस करिवो आ समय सरि क्लास टिकेट बंद गरेको धन्यवाद